କାଲିର ଭାରତ ବନ୍ଦ ଡାକରାକୁ ଯୋଗାଣ ମନ୍ତ୍ରୀଙ୍କ ସମର୍ଥନ ପ୍ରସଙ୍ଗ, ବନ୍ଦକୁ ସମର୍ଥନ ନେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସ୍ପଷ୍ଟୀକରଣ, ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ ସଭାପତି ଭାବରେ ଦେଇଥିଲେ ମତ, ଦଳର ଆଭିମୁଖ୍ୟ ସହ ତାଙ୍କ ମନ୍ତବ୍ୟର କୌଣସି ସମ୍ପର୍କ ନଥିବା କହିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡିର ଆଭିମୁଖ୍ୟ କ'ଣ ହେବ ସେ ନେଇ ନିଷ୍ପତ୍ତି ନେବେ ସଭାପତି। ତେବେ ଯେଭଳି ଭାବରେ ପୂର୍ବରୁ ବନ୍ଦକୁ ସମର୍ଥନ ନେଇ ଘୋଷଣା କରିଥିଲେ, କିନ୍ତୁ କାଲିର ଭାରତ ବନ୍ଦ ଡାକରାକୁ ଯୋଗାଣ ମନ୍ତ୍ରୀଙ୍କ ସମର୍ଥନ ପ୍ରସଙ୍ଗରେ ବନ୍ଦକୁ ସମର୍ଥନ ନେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସ୍ପଷ୍ଟୀକରଣ ରଖିଛନ୍ତି। ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ ସଭାପତି ଭାବରେ ସେ ମତ ଦେଇଥିଲେ, ଦଳର ଆଭିମୁଖ୍ୟ ସହ ତାଙ୍କର ମନ୍ତବ୍ୟର ସମ୍ପର୍କ ନଥିବା ରଣେନ୍ଦ୍ର କହିଛନ୍ତି। ବିଜେଡିର ଆଭିମୁଖ୍ୟ କ'ଣ ହେବ ସେ ନେଇ ନିଷ୍ପତ୍ତି ନେବେ ସଭାପତି।